ମାନେ ମୁଁ ହେଉଛି ଶ୍ରୁତିମୟୀ ମହାନ୍ତ। ଆଜି ମୁଁ କହିବାକୁ ଯାଉଛି ଭକ୍ତ କବି ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଷା ସାହିତ୍ୟର ସାରତତ୍ତ୍ୱ ବା ମଞ୍ଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବହିଟି ହେଲା ଛବିଳ ମଧୁ ବର୍ଣ୍ଣବୋଧ, ଓଡ଼ିଶାର ଘରେ ଘରେ ସୁପରିଚିତ। ସେ ବହିଟିରେ ଏକ ଗୀତ ମାଧ୍ୟମରେ 12 ମାସ ଓ 6 ଋତୁ କଥା ଉଲ୍ଲେଖ ଅଛି। ସେ ଗୀତଟି ହେଲା ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରଆକାଶ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ 12 ମାସର କଥା ଏହି ହେଜ ବାଳକେ ମନ ଦେଇ। ବନ୍ଦେ ମାତରମ୍।